ଦୁଲେ ଢାକା ଅଣ୍ଡ ମିଶିକ ଆଲି ଥିବା ଦେବ ଗମ କଥା ସାବିନ କକେ ଜୁଆ ଯାହାରେ ରାଥାରେ କାଜେ ତାବୁକୁ ଆଗା ମିଶିକ ମି ଥିରେ ମେରେ ମିଣ୍ଡ ଆବୁ ହ ଯାତରିଆ ଫିଲିମ ବାଇ ତମେ ଆବୁ ମାନଙ୍କ ଦିଙ୍ଗା ତେଗେ ନା ଆପେ ମାନଙ୍କ ତୁଲ ରାକାବ କାଜେ ତେଗେ ଏଥର ନାଥରେ କାଜେ ଏଥର ନାଥ ବାଁସ ତେଗେ ଆବୁ ହ ଯାତରିଆ ଫିଲିମ ସୁଟିଂ ହଉ ତମେ ଯାହାରି ଏନ୍ଦ ସେନ ଏଥିରେ ମେ ତେ ନା ତ ନେନ୍ଥିରେ ମେ ତ ଆବୁ ଫିଲିମ ଦ ତପଲ ଜୀବନ ତପଲ ଜୀବନ ଫିଲିମ ତିଥିଙ୍ଗେ ତେ ସୁଟିଂ ସୁରୁ ହଉକିନି ଆବୁ ନେନ୍ ଡେଲି ମର୍ଚା ବାଛ ସାଇରେ ଯାହାରି ହଗା ମିଶିକ ଲେଲି ଆବୁ ନେନ୍ ଫିଲିମ ଏ ସଞ୍ଜା ତାଞ୍ଜା ହଜୁ ସେଠର ବା ଏଣ୍ଡ ଏ ସଞ୍ଜା ତାଞ୍ଜା ବୁ ଲେଲି ଆବୁ ରାସା ଆବୁ ଯାହାର ନେନ୍ ଫିଲିମ ତିଥିଙ୍ଗ ଚିଲିକେ ସୁଟିଂ ଏନା ସବିନ ବୁ କୁଲି ଦେଇକ ନିପାରେ ଆଚ୍ଛା ନୂତୁମ ଲିଙ୍କ କାଜି ନିପା କୁଟରେ ଆଲିଙ୍ଗେ ଜମ୍ କୁଟରେ ଏକ ନମ୍ବର କିନ୍ତି କହିଲେ ଲାଚମୀ ଅମ୍ବର ବାକି ତୋର ସିନ୍ଦୁର ଏନ୍ ଜାପା ଏତେ ସୁକା ସିନି ସୁକା ସିନି ସିଙ୍କୁ ନି ତ ମାଞ୍ଜାରେ ସିଙ୍କୁ ଡୁପ୍ଲିକେଟ ଏଥର ଜବରଦସ୍ତ ହିରୋଇନ ନେଇକି ହଜୁ କିନି ମୋର ଇନାଲ ଅତେ ଆଲିଙ୍ଗ ଜାପା ନରେ ତିଙ୍ଗୁ କିନେ ଶିବାନୀ ସିଙ୍କୁ ମାନେ ଆଇନ ଆଇନ ପେଲିଙ୍ଗ ତିଆ ବୁଦ୍ଧି ଲେଖା ଅକଡ଼ା ଶିବାନୀ ସିଙ୍କୁ ମାନେ ଆଇନ ଶିବା ଶିବାନୀ ସିଙ୍କୁ ବହୁତ ଜବରଦସ୍ତ ରହିଲେ ତିଆ ଲାଗିଲେ ବୁଦ୍ଧି ଗୋଟେ ଆଗାମୀ ଦେଖେ ଏମିତି ମୋର ବାବୁ ଅଭିନୟ ତୁମ ଚିନା ଆଲିଙ୍ଗ ତୁମ ତ ହାବିଲ ଗଡ଼ସର ଓ ହାବିଲ ଗଡ଼ସର ଏମ୍ ତିଥିଙ୍ଗ ଚିଲିକି ସୁଟିଂରେ ତିଥିଙ୍ଗ ସୁଟିଂରେ ବହୁତ ବାଣୀ ମଜା ହଉଛି ଓ ଯାହାରି ହାବିଲ ଗଡ଼ସର ଆକିଂ କିରି ହାତରେନ କି ତିଥିଙ୍ଗ ସୁଟିଂରେ ଏତ ଜବରଦସ୍ତ କି ଆକ୍ଟିଂ କିଟା ନା କୁଲଦୀପ ବହି ପାଇ ଆଜ୍ଞା ଉଣ୍ଡିକି ବାଇଲି ନା ଅଣ୍ଡ ଏନଲ ଅତେ ମୋର ନେଇ ଜପା ଚିକେନ ଚାଳା ଚିକେନ ମତ ମନ୍ଦ ଚାଳା ସିଂ ଶହେ ମାନେ ସମା ଶହେ ନି ଦୂରେଙ୍କ ଅଲବାୟା ଜବରଦସ୍ତ ଏମିତି ଆକିଞ ଏତ ଜବରଦସ୍ତ ଆକ୍ଟର କି ଅଣ୍ଡ ଇନାଲ ଅତେ ଜବରଦସ୍ତ ଆବୁ ଜବରଦସ୍ତ ହିରୋଇନ ଆନୁଷ୍କା ମୁଣ୍ଡ୍ରି ଆକିଞ ହାତ ଦ ଗିଣ୍ଡି ମୁଣ୍ଡି ବୋରୁ କୁଟରେ ଗାଳା କୁଟରେ ଏତ ଜବରଦସ୍ତ ହାତ ଗିଣ୍ଡି ମୁଣ୍ଡି ଇନା ଗେଣ୍ଡା ଜମ ଜମ ତକି ମରାଙ୍ଗ କାନା ଏମିତି ଜବରଦସ୍ତ ହିରୋଇନ କି ନେକିନ ତ ଏନେ ତେ ଅଣ୍ଡ ମୁଣ୍ଡ ରାଥରେ ଏକାଜି ଆବୁ ମାନଙ୍କ ତାଲାମଲା ରେଗେ ବୋର ବର୍ଡର ବର୍ଡର କିନ୍ ତାଇନ ତେନେ ଆକିଙ୍ଗେ କାଜି ତ ଇନକା ଡ୍ରେସ୍ ରୂପ ତେ ସବୁ ବର ତେକିଞେ ମେନ୍ ତ ତେଥିଙ୍ଗ ଆବୁ ତାଲାମଲାରେ ରେ ଲେଲ ତେକି ଯୁ ନା ଆକି ବୋ କୁଲିନ ଅକିଞ ଚିଲକେ ଆଦା ନା ତେଥିଙ୍ଗ ଥୁଟିଙ୍ଗ ରେ ବଲବେର ବାବୁ ତେକି ଏସ ବଣି ହେ ନିକା ସବିନ ମିଟକିନେ ତେ ଜୋଡେ ଥିନେ ତେ ଏସ ସମାଜ ଲାଗି ହେର ପା ତୁଲ ରକବେ ଲାଗି ସବିନ ବୁ ହଣ୍ଡିଏ କିନେ ଯା ଫିଲ୍ମ ସାଇଡ଼ ଏତରେ ଅଛି ଆଲବମ୍ ସାଇଡ଼ ଏତରେ ସବିନ ଏସବୁ ଯୋଡ଼ର ତେନ ହୋକ ସବିନ ଏସବୁ ବାଣୀ ରାସା କେ ଚିରିଗେଲ ଏମିତି ଇମିଙ୍ଗେ ଜାଗାରେ କେତେ ତାହେଲେ ହାରି ଗୁହାରି ଚି ସବିନ ପିକ୍ଚର ଚି ଆଲବମ୍ କୋ ସବିନ ଆପେ ଲାଇକ୍ କୋ ସେୟାର କୋ ଏମିତି ସବସ୍କ୍ରାଇବ କୋ ଅଲପେ ରିଙ୍ଗ ଏମିତି ଏନ୍ ହିସାବ କେତେ ଯାହାରି ସବିନ ଜୁହାର ବଲ୍ ବିଲ୍ ସାଇଁ ଟିକି ବଲ୍ ବିଲ୍ ସାଇଁ ତେକି ବଲ୍ ବିଲ୍ ବଲ୍ ବଡ଼ ବିଲ୍ ବାବୁ ଆଲିଙ୍ଗ ଯକ ନ ଲେ ଏନ୍ ହୋଡ଼ିଙ୍ଗରେ କାକ ହାତ ଡେଡ଼ା ଆକା ଲିଙ୍ଗେ ଏମିତି ଯକ ଏନ ବାଣୀ କାଲିଙ୍ଗ କାଜି ଯାରି ବଡ଼ ବିର୍ ସାଇଁ ସାବିନ ମୁଁ ଚିରକିଲି କି ଆକିଙ୍ଗ ବର୍ଡର ରଖିଙ୍ଗ ତାଇନେ ଆକିଙ୍ଗ ମିଲ୍ଟାରେ ତେନେ କି ଆଗାମୀ ଥିକ ଏସୁ ରାଥା ବାଥା ତ ଆକିଙ୍ଗ ହୋ ଯାତ୍ରୀ ଲାଗି ଏସୁ ଜବରଦସ୍ତ କି କୁରୁ ମୁଟୁ କିନେ ଲେଲ ତିକି ଚିଲିନେ ତିଥିଙ୍ଗେ ସୁଟିଙ୍ଗରେ ଜବରଦସ୍ତ କି ରାଥା ଏନା ଏମିତି ଇନା ଲ ଅତେ ଏମିତି ଅନୁଷ୍କା ମୁଣ୍ଡରେ ତିଥିଙ୍ଗ ଆମେ ଚିଲିକି ଆଟକା ସେଟା ସୁଟିଙ୍ଗରେ ମୋର କାଜି ନ ହବେ ରାସଗେଲି ଆଦାକଟା ବହୁତ ରାସଗେ ବାଣୀଗେ ସୁଟିଂ କୋ ହବାଏ ନା ଏନ୍ତେ ନା ବାଣୀଗେଲି ଆଦାକଟା ଏତେ ବାଣୀ ଆଇଓ ଆଟକାର କିଟା ଦେରା ତେଥିଙ୍ଗେ ସୁଟିଂ ରେ ଆକି ବାଣୀ କି ଆଟକାର କେତେ ଦୁନି ହବ ତ ଆବୁ ଆବୁ ସାବେନ ଅଲ ଇଣ୍ଡିଆ ରେ କଥା ବିନ ଏସ ପୁରେ ଗରା ତା ଏନ୍ତେ ଆବେ ନା ଅନ୍ତ ତୁମ ଆଇଛି ନେ ମାଲତି ବିରୁଲି ମାଲତି ବିରୁଲି ମାଲତି ବିରୁଲି ତେଥିଙ୍ଗ ଏତେ ଜବରଦସ୍ତ କାଜି ଦୋ ମିଣ୍ଡ ହୋଡ଼ିଂ ହିରୋଇନ ହିସାବ ଲେଖା ତେକି ହଜୁ ସେଟରେ କାନ ଯାରେ ଏତର ଆଥରେ ଏକାଜି ମାଲତି ବିରୁଲି ତେକି ତାନ୍ତ ନିଗର ପାଏତେ ତିଥିଙ୍ଗେ ଥୋଟି ଚିଲିକି ମାନେ ଆଟକାର କିଡ଼ା ଏତେ ଦେରେ ଆକିନି ଅସୁବାଣୀ କି ଆଟକାର କିଡ଼ା ଏନ୍ତ ନେନ୍ ଫିଲ୍ମ ଚିରିକିଲ ତ ଜବରଦସ୍ତ ଚାଲେଗା ଦୌଡ଼େଗା ବହୁତ ଜବରଦସ୍ତ ଫିଲ୍ମ ଆପଣ ତୁମ ଚିକିନି ସାଞ୍ଜୟ ବାବୁ ତେକି ଅକି ହଜୁ କିନେ ଆଖି ସାଥରେ ଏମିତି ମୋର ଯାହାରି ଆବୁ ନେନ୍ ଫିଲ୍ମ ରେ ହିରୋ କୁଲଦୀପ ବହି ପାଇ ଏମିତି ଅକିନ ତିଥିଙ୍ଗେ ଥୋଟି ଚିଲିକି କି ଆଟକାର କିଡ଼ା ଆମ ଚିଲିକି ଥୋଟିଙ୍ଗେ ଏନେ ଯେବେ ଖୋଲିନ ଅକିଞେ କୁଲଦୀପ ବହି ପାଇ କାଜି ନ ଅକବେ ଜୁହାର ହାଗାଣ୍ଡ ମିଶିକ ଆଲିଙ୍ଗ କୁଲଦୀପ ବହି ପାଇ ଏମିତି ଆଲିଆ ଟିମ୍ କୁଗେ ମିଣ୍ଡ ଫିଲିମ ଲେ ବାଇଲଟା ନେନ୍ ଜୀବନ ଦରିକା ଗିଆ ଏମିତି ଦୁବା କିଡ଼ା ଏସବୁ ପୁରେ କୋ ରାସା ଯେନେ ହବ ଏମିତି ଆଲିଆ ଅଲିଆ ରାସା ଯେନେ ଆପିଆ ରାସାରେ କି ଆଲିଆ ରାସା ଏମିତି ନା ତିସିଙ୍ଗେ ତେ ନମା ଫିଲିମ ଟପଲ ଜୀବନ ସୁଟିଂ ଲେ ଷ୍ଟାର୍ଟ ତେରେ ତିସିଙ୍ଗ ଆଲିଏ ଶିବଦେବ ଆମ ଲୋକ ସିନ୍ କୁ ତାଇକିନା ଏସବୁ ରାସାକେ ଚିରିଗେଲ ଯେନେ ଏମିତି ଆଲିଆ ଟିମ୍ ଏସବୁ ରାସା ଥିଲେ ପାଇଟି ତେ ଉମେଦ ମିନାଚି ଅଣ୍ଡ କୁଛ ଦିନ ବାଦ ରେଗେ ଆପିଆ ତାଲାରେ ଟପଲ ଜୀବନ ଫିଲିମ ଲେ ଆଗୁଏ
ente umar ibin ge jar yo rathar bathar ekaje tabuko kuldeep boy pai jabardast hero aya acting level ke sabin duni dari hoko hasute nova jakide uternan lekan dialogue hasute ne te pure jabardast rathar lekan hero kuldeep boy pai sabin film re gana sara sike sikit ko aya lel lage te hoko eso pure kara sa tane jar yo agame sikko नैन फिल्म रो जबरदस्त की एक्टिंग एकडा मंड अबू मन को रासा पासा इचबो मंड अबू मन को एको राचबो एन लेकन कुलदीप हीरो साबिन बो अदा ना चिरगे लेका इमर मोबाइल जो फिल्म अखिया लगे ते पूरे हिट रे ना मंड इनेलो त नैन जबो नेका गया फिल्म जो किन हीरो होलना अखिन नैन एन फिल्म दे पूरा राचिर ना के को जाबियो नैन फिल्म उतरन जबरदस्त की हिट ही आलिंग रासा में ना अतरा में ना मर हागा में चको इमिन काजे केते आलिंग सिबा देव को पाटा साबिन को के मर ए आउटिंग के